ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ନମସ୍କାର, ମୁଁ ଅନୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମୁନା ଅନୁ ଫ୍ୟାମିଲି ବ୍ଲଗ୍ରେ। କେମିତି ଅଛନ୍ତି ଫ୍ରେଣ୍ଡସ୍? ଭଲ ଅଛନ୍ତି ତ? ଜଗନ୍ନାଥଙ୍କ କୃପାରେ ସମସ୍ତେ ଭଲ ଥାଆନ୍ତୁ। ଆମେ ଭଲ ଅଛୁ, ଘରେ ସମସ୍ତେ ଭଲ ଅଛନ୍ତି। ହଁ ଫ୍ରେଣ୍ଡସ୍, ଏଇ ଯେଉଁ ଭିଡ଼ିଓଟା ମୁଁ ଆପଣମାନଙ୍କୁ ଦେଖାଉଛି, ସେଇଟା ହେଲା ହଜବେଣ୍ଡ ଥିଲାବେଳେ ତାଙ୍କର ମୋର ଥରେ କାକଟପୁର ଯାଇଥିଲୁ। କାକଟପୁର ମଙ୍ଗଳା ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁ ମା ମଙ୍ଗଳା। ତ ସେ କାକଟପୁର ଯାଇଥିଲୁ। ତ କାକଟପୁର ଗଲାବେଳେ ମୁଁ ବାଟରେ କିଛି ଭିଡ଼ିଓ ନେଇଥିଲି। ତ ସେଇ ଭିଡ଼ିଓଟା ମୁଁ ହଜବେଣ୍ଡଙ୍କର ଆଜି ଗୋଟେ ରେସିପି ଭିଡ଼ିଓ ମୁଁ ଛାଡ଼ୁଛି, ତ ଚିଙ୍ଗୁଡ଼ି ବଟର ମସଲା। ତ ସେଇ ଭିଡ଼ିଓରେ ମୁଁ ଏଇଟା ଆଡ଼୍ କରିଦେଲି, କାହିଁକିନା ଭିଡ଼ିଓଟା ଯେହେତୁ ଅଳ୍ପ ଟାଇମ୍ର ଥିଲା, ତ ସେଥିପାଇଁ ଭାବିଲି କି ଦୁଇଟା ଭିଡ଼ିଓ ଏକାଠି କରିଦେଲେ ଆପଣମାନେ ଦେଖିବେ, ଯେହେତୁ ଏଇଟା ଗୋଟେ ଟ୍ରାଭେଲ୍ ଭିଡ଼ିଓ ଅଛି ଆଉ ତା ସାଙ୍ଗରେ ରେସିପି ଭିଡ଼ିଓ ଅଛି, ତ ଆପଣମାନେ ଏଣ୍ଟରଟେନମେଣ୍ଟ ହେବେ। ସେଥିପାଇଁ ମୁଁ ଏଇଟା ଆଡ଼୍ କରିଦେଲି। ହଁ ଫ୍ରେଣ୍ଡସ୍, ଏଇଠୁ ଆମେ ପୁରୀରୁ ବାହାରି ଯାଇଥିଲୁ। ତ ଆମେ ସ୍କୁଟିରେ ଯାଇଥିଲୁ, କାରରେ ଯାଇନଥିଲୁ। ତ ଆପଣମାନେ ଭଲସେ ଜାଣିଛନ୍ତି, ମେରାଇନ୍ ଡ୍ରାଇଭ୍ରେ ବାଇକ୍ରେ ଯିବା କି ସ୍କୁଟିରେ ଯିବା ଗୋଟେ ଅଲଗା ପ୍ରକାର ଅନୁଭୂତି। ଏଇଠି ଆମେ ଯାଉଥିଲୁ ମେରାଇନ୍ ଡ୍ରାଇଭ୍ରେ। ତ ମେରାଇନ୍ ଡ୍ରାଇଭ୍ ତ କେତେ ସୁନ୍ଦର ଲାଗେ ସମସ୍ତେ ଜାଣିଛନ୍ତି। ମୋତେ ତ ବହୁତ ହି ଭଲ ଲାଗେ। ମାନେ ମୁଁ ଓଡ଼ିଶାର ଅଲଗା କୌଣସି ଜାଗା ଅପେକ୍ଷା ମୋତେ ପୁରୀରୁ କୋଣାର୍କ ମେରାଇନ୍ ଡ୍ରାଇଭ୍ଟା ବହୁତ ଭଲ ଲାଗେ। ତ ଫ୍ରେଣ୍ଡସ୍, ଏଇଠି ଆମେ ଯାଇଥିଲୁ ସ୍କୁଟିରେ। ତ ମୁଁ କିଛିଟା ଭିଡ଼ିଓ କ୍ଲିପ୍ସ ନେଇଥିଲି, ଆପଣମାନେ ଦେଖନ୍ତୁ। ହଁ ଫ୍ରେଣ୍ଡସ୍, ଏଇଠି ଆମେ ଯାଇକିରି ପହଞ୍ଚି ଯାଇଥିଲୁ ଯେଉଁ ଆମର କୋଣାର୍କର ଲୋଟସ୍ ବିଚ୍ ପାଖରେ, ତ ଯେଉଁଟାକି ଚନ୍ଦ୍ରଭାଗା ପୂର୍ବରୁ ଆଉ ରାମଚଣ୍ଡୀ ପରେ ପରେ ପଡ଼େ। ଆଉ ବହୁତ ସୁନ୍ଦର ପ୍ଲେସ୍ଟା, ଆପଣମାନେ ଦେଖନ୍ତୁ କେତେ ସୁନ୍ଦର, ଏତେ ନ୍ୟାଚୁରାଲ ବିୟୁଟି ଏଇ ପ୍ଲେସ୍ଟା ନା, ଏତେ ସୁନ୍ଦର ଲାଗେ। ଯେତେ ଥର ଆପଣ ଦେଖିଲେ ବି ସେତେ ନୂଆ ନୂଆ ଲାଗେ। ଯେଉଁ କହନ୍ତି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ସମସ୍ତେ ଜାଣିଥିବେ ଏଇଟା। ତ ଏତେ ସୁନ୍ଦର, ମୁଁ ମାନେ ମୁଁ ସେଇଠି ଯାଇକି ପହଞ୍ଚିଲା ପରେ ମୋତେ ଲାଗେ ମୁଁ ପୁଣି ଥରେ ନୂଆ ଏଇଠିକି ଆସିଛି। ଆଗରୁ ମାନେ ଛୁଆବେଳୁ ଦେଖି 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 ଦେଖି, କିନ୍ତୁ ଏତେ ସୁନ୍ଦର, ମୁଁ ସେଇଟାର ଭିଡ଼ିଓ ନେବା ପାଇଁ ଜମା ବି ମିସ୍ କରିନଥିଲି। ତେଣୁ ଆପଣମାନଙ୍କୁ ଚାହିଁଲେ ଆପଣମାନେ ବି ମୋ ସହିତ ଟିକେ ଦେଖନ୍ତୁ। ହଁ ଫ୍ରେଣ୍ଡସ୍, ତାପରେ ପୁଣି ଆମେ କିଛିଟା ଭିଡ଼ିଓ ନେଲା ପରେ ଆମେ ପୁଣି ବାଇକ୍ରେ ପଳେଇଥିଲୁ। ତ ଏଇଠି ଗଲା ପରେ ପୁଣି ଏ ଯେଉଁ ଚନ୍ଦ୍ରଭାଗା ପୂର୍ବରୁ ସେଇଠି ବି କିଛି ସମୟ ରହିଥିଲୁ। ତ ସେଇଠି ବି ମୁଁ ଆପଣଙ୍କ ପାଇଁ କିଛିଟା ଭିଡ଼ିଓ କ୍ଲିପ୍ସ ନେଇଥିଲି। ତ ଏତେ ବଢ଼ିଆ ଏ ମାନେ ଲାଗୁଥିଲା ପ୍ଲେସ୍ଟା। ତ ଆଉ ତାପରେ ପୁଣି ଯାଇ ଏଇଠି ଭିଡ଼ିଓ ନେଲା ପରେ ଆମେ ଯାଇଥିଲୁ କାକଟପୁର। କିନ୍ତୁ କାକଟପୁରରେ ଫ୍ରେଣ୍ଡସ୍, ମଙ୍ଗଳାଙ୍କ ପାଖରେ ଫଟୋ ଆଉ ଭିଡ଼ିଓ ନେବାର ଆଲାଉ ନଥିଲା। ଆଗରୁ ଆଲାଉ କରୁଥିଲେ ସେମାନେ, କିନ୍ତୁ ବଟ୍ ଏବେ ବନ୍ଦ କରିଦେଇଛନ୍ତି। ତ କୋଭିଡ଼ ପାଇଁ କି କ'ଣ, ସେଇଟା ତ ମୁଁ ଜାଣିନି, କିନ୍ତୁ ମଙ୍ଗଳା ମନ୍ଦିରର କୌଣସି ବି ଭିଡ଼ିଓ କରିହେଲାନି। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଏଇ କୋଣାର୍କ, ଚନ୍ଦ୍ରଭାଗା, ତ ଏଇଟା ତ ବହୁତ ସୁନ୍ଦର ଜିନିଷ। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ ଭିଡ଼ିଓଟାକୁ। ଆଉ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ ବେଲ୍ ବଟନ୍କୁ କ୍ଲିକ୍ କରିବାକୁ ଜମା ବି ଭୁଲନ୍ତୁନି। ହଁ ଫ୍ରେଣ୍ଡସ୍, ଏଇ ଜିନିଷଟା ନା, ଯେତେ ଥର ଆପଣ ଗଲେ ବି ଏଇ ଜାଗାକୁ ସେତେ ଥର ଯିବାକୁ ଇଚ୍ଛା ହେବ ଆଉ ବାରମ୍ବାର ଦେଖିବାକୁ ଇଚ୍ଛା ହେବ, ସେଇଠି ରହିକି ଫଟୋ ନେବାକୁ ଇଚ୍ଛା ହେବ। କେତେ ସୁନ୍ଦର, ଦେଖିଲେ କେତେ ପୁରା ମନଟା ପୁରା ଶାନ୍ତି ହେଇଯିବ ଆଉ ଏତେ ପିସ୍ ଲାଗିବ ମାଇଣ୍ଡ ପୁରା। ହଁ ଫ୍ରେଣ୍ଡସ୍, ଏମିତି ଥିଲା। କିଛିଟା ଫଟୋ ବି ନେଇଥିଲୁ ଆଉ ଆପଣମାନେ ଦେଖନ୍ତୁ। ହଁ ଫ୍ରେଣ୍ଡସ୍, ତାପରେ ଆଜି ମୁଁ ଗୋଟେ ରେସିପି ଆପଣମାନଙ୍କ ସହିତ ସେୟାର କରୁଛି। ସେଇଟା ହେଲା ହଜବେଣ୍ଡଙ୍କର ବଟର ଚିଙ୍ଗୁଡ଼ି ମସଲା। ତ ହଜବେଣ୍ଡ ଏଇଠି ଚିଙ୍ଗୁଡ଼ିଟାକୁ କ୍ଲିନ୍ କରିଦେଇଛନ୍ତି। କ୍ଲିନ୍ କଲା ପରେ ସେ ଏଇଠି ପ୍ୟାନ୍ ବସେଇ ଦେଇଛନ୍ତି ଆଉ ପ୍ୟାନ୍ରେ ସିଏ ଏବେ ଦେଇଦେଲେ ସୋରିଷ ତେଲ। ତ ଯେମିତି ଆପଣମାନେ ଜାଣିଛନ୍ତି, ନନଭେଜ୍ ପାଇଁ ତ ସୋରିଷ ତେଲ ବହୁତ ଭଲ। ଆଉ କିନ୍ତୁ ସିଏ ଆଜି କରୁଛନ୍ତି ବଟରରେ। ତ କରିଟା ସେ ବନେଇବେ ବଟରରେ, ହେଲେ ଚିଙ୍ଗୁଡ଼ିଟାକୁ ଏଇଠି ସେଇ ତେଲରେ ଭାଜି ନେଇଯାଉଛନ୍ତି। ଯେମିତି ଆପଣମାନେ ଦେଖୁଛନ୍ତି, ଚିଙ୍ଗୁଡ଼ିଟାକୁ ସେ ଧୋଇକି କ୍ଲିନ୍ ଲୁଣ ହଳଦୀ ଗୋଳେଇ ସାରିଲା ପରେ ଏଇଠି କଡ଼େଇରେ ତେଲ ଗରମ କରିକି ଚିଙ୍ଗୁଡ଼ି ଗୁଡ଼ାକୁ ଭାଜି ନେଇଯାଉଛନ୍ତି। ହଁ ଫ୍ରେଣ୍ଡସ୍, ଚିଙ୍ଗୁଡ଼ି ଗୁଡ଼ାକୁ ସେ ଏଇଠି ପକେଇଦେଲେ ତେଲରେ। ତାପରେ 5ରୁ 7 ମିନିଟ୍ ଭାଜିଲା ପରେ ଚିଙ୍ଗୁଡ଼ି ଗୁଡ଼ାକ ତାଙ୍କର ପୁରା ଫ୍ରାଏ ହେଇଗଲା। ଏଇଠି ଯେମିତି ଆପଣମାନେ ଦେଖୁଛନ୍ତି, ଚିଙ୍ଗୁଡ଼ି ଗୁଡ଼ାକ ପୁରା ଭଲସେ ସେ ଚିଙ୍ଗୁଡ଼ି ଗୁଡ଼ାକ ସେ ପୁରା ଭଲସେ ଫ୍ରାଏ କରି ନେଇଯାଇଛନ୍ତି। ଆଉ ଦେଖନ୍ତୁ, ଡିପ୍ ଫ୍ରାଏ ପୁରା କରିଦେଉଛନ୍ତି ଚିଙ୍ଗୁଡ଼ି ଗୁଡ଼ାକ। ତ ଚିଙ୍ଗୁଡ଼ି ଗୁଡ଼ାକ ଭଲସେ ଫ୍ରେଣ୍ଡସ୍, ଏଇଠି ତାଙ୍କର ଚିଙ୍ଗୁଡ଼ି ଗୁଡ଼ାକ ଫ୍ରାଏ ହେଇଗଲାଣି ଆଉ ଏବେ ସେ ଚିଙ୍ଗୁଡ଼ି ଗୁଡ଼ାକୁ ବାହାର କରି ନେଇଯିବେ। ତାପରେ ସେ ଏଥିରେ ଦେଇଦେବେ, ଏବେ ପୁଣି ପ୍ୟାନ୍ରେ ପକାଇଦେବେ ଟିକେ ଅଏଲ୍ ଆଉ ତାପରେ ଦେଇଦେବେ ବଟର୍ ଆଉ ଯେମିତି ମସଲା ସବୁ କ'ଣ କେମିତି ସେ ପକାଉଛନ୍ତି, ଆପଣମାନେ ଦେଖନ୍ତୁ। ତ ଫ୍ରେଣ୍ଡସ୍, ହଜବେଣ୍ଡ ଏଇଠି ଦେଇଦେଲେ ପୁଣି ଗୋଟେ ସ୍ପୁନ୍, 2 ସ୍ପୁନ୍ ସୋରିଷ ତେଲ ଆଉ ତାପରେ ସେ ଦେଇଥିଲେ ତେଜପତ୍ର ଆଉ ସବୁ ଖଡ଼ା ମସଲା, ମାନେ ଗୋଟା ମସଲା, ଯେମିତିକି ଡାଲଚିନି, ଗୁଜୁରାତି, ଲବଙ୍ଗ। ଏଇସବୁ ଦେଲା ପରେ ଟିକେ ଜିରା ଦେଇଦେଲେ, ଜିରାଟା ଫୁଟଣ ପାଇଁ। ତ ଜିରାଟା ତାଙ୍କର ଏଇଠି ଫୁଟିଗଲା ପରେ ସେ ଏବେ ଫାଇନ୍ କରି ଚପ୍ କରି ରଖିଥିବା ଦେଇଦେବେ ପିଆଜ। ତ ଏଇଠି ଫୁଟଣଟା ତାଙ୍କର ଫୁଟିଗଲାଣି। ତ ଏବେ ସିଏ ସେଥିରେ ଦେଇ କରି ଦେଇ ପକାଇଦେବେ ଫାଇନ୍ ଚପ୍ ପିଆଜ। ତ ଫ୍ରେଣ୍ଡସ୍, ଆପଣମାନେ ଘରେ ବନେଇକି ଖାଆନ୍ତୁ ବଟର ପ୍ରନ୍ ମସଲା। ତ ଏଇଟା ତ ରୁଟି ଆଉ ଯେମିତି ଢାବା ଷ୍ଟାଇଲରେ ସେ କରୁଛନ୍ତି, ଆପଣମାନେ ଦେଖନ୍ତୁ, ଯେମିତିକି ରୁଟି, ନାନ୍ ଆଉ ପରାଟା, ଏଗୁଡ଼ାକରେ ବହୁତ ଟେଷ୍ଟ ଲାଗେ। ହଁ ଫ୍ରେଣ୍ଡସ୍, ଏଇଠି ପକାଇଦେଲେ ହଜବେଣ୍ଡ ପିଆଜ ଆଉ ପିଆଜ ସହିତ ସେ ଦେଇଛନ୍ତି କରି ଲିଭ୍ସ। କରି ଲିଭ୍ସ ଦେଲେ ବି ଭୃସଙ୍ଗ ପତ୍ରଟା ବହୁତ ଫ୍ଲେଭରଟା ଭଲ ଆସେ ଆଉ ଟେଷ୍ଟ ବି ଭଲ କରେ। ଏଇଠି ଫ୍ରେଣ୍ଡସ୍, ତାପରେ ସେ ତାଙ୍କର ପିଆଜ ଟିକେ ଫ୍ରାଏ ହେଇଗଲା ବେଳକୁ ଦେଇଦେଲେ ବଟର। ତ ବଟରଟା ଦେଇଦେଲା ପରେ ବଟର ସ୍ମେଲଟା ତ ବହୁତ ଭଲ ଆସେ ଆଉ ଟେଷ୍ଟଟା ବି ବହୁତ ଭଲ ଆସେ। ତ ଫ୍ରେଣ୍ଡସ୍, ଏଇଠି ତାଙ୍କର ବଟର ମସଲାଟା, ସେ ବଟରଟା ଦେଲା ପରେ ପିଆଜଟାକୁ ସେ ଫ୍ରାଏ କରି ନେଇଯାଉଛନ୍ତି। ତ ଫ୍ରେଣ୍ଡସ୍, ପିଆଜ ଫ୍ରାଏ ହେଇଗଲା ପରେ ସେ ସେଥିରେ ଦେଇଦେବେ ଲଙ୍କା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ମସଲା ସବୁ, ଯେମିତିକି ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଚିକେନ୍ ମସଲା, ଲୁଣ, ହଳଦୀ। ତ ସବୁ ଫ୍ରେଣ୍ଡସ୍, ସବୁ ମସଲା ଗୁଣ୍ଡ ସେଇଠି ପକାଇ ସାରିଲା ପରେ ମସଲାଟାକୁ ପୁରା ଫ୍ରାଏ କରି ନେଇଯାଇଛନ୍ତି। ଯେମିତିକି ଆପଣମାନେ ଦେଖୁଛନ୍ତି, ତାଙ୍କର ମସଲାଟା ଏଇଠି ପୁରା ଫ୍ରାଏ ହେଇଯାଇଛି। ମସଲା ଫ୍ରାଏ ହେଇଗଲା ପରେ ସେ ଏପଟେ ଅଦା, ରସୁଣ ଆଉ ଯେଉଁ ଟମାଟର ପେଷ୍ଟ ବନେଇଥିଲେ, ତ ସେ ପେଷ୍ଟଟାକୁ ସେ ଏବେ ଦେଇ ଦେଉଛନ୍ତି। ଯେହେତୁ ସେ ପିଆଜରେ ଅଦା ରସୁଣ ପେଷ୍ଟ ଦେଇନଥିଲେ, ଆପଣମାନେ ଯେମିତି ଦେଖିଲେ, ପିଆଜରେ ସବୁ ଗୁଣ୍ଡ ମସଲା ପକାଇକିରି ଫ୍ରାଏ କରି ନେଇଯାଇଥିଲେ। ସେ ଫ୍ରାଏ ହେଇଗଲା ପରେ ସେ ଏବେ ସେଥିରେ ଦେଇ ଦେଉଛନ୍ତି ଅଦା ଆଉ ପିଆଜ, ରସୁଣ, ସରି, ରସୁଣ ଆଉ ଟମାଟୋର ପିଉରି, ତ ପେଷ୍ଟ। ତ ଫ୍ରେଣ୍ଡସ୍, ଏଇଠି ମସଲା ତାଙ୍କର ହେଇଗଲା ପରେ ସେ ଏଇଠି ପକାଇଦେଲେ ଚିଙ୍ଗୁଡ଼ିଟାକୁ। ଚିଙ୍ଗୁଡ଼ିଟାକୁ ପକାଇକିରି ବି 5ରୁ 7 ମିନିଟ୍ ସେ ଏଇଠି ଭଲସେ ପୁରା ଫ୍ରାଏ କରି ନେଇଯାଉଛନ୍ତି। ଆପଣମାନେ ଯେମିତି ଦେଖୁଛନ୍ତି, ମସଲାଟା ତାଙ୍କର ପୁରା ଚିଙ୍ଗୁଡ଼ି ପକାଇ ମସଲା ହେଇଗଲା ପରେ ଆପଣ ଚିଙ୍ଗୁଡ଼ି ପକାଇକିରି 5ରୁ 7 ମିନିଟ୍ ଫ୍ରାଏ କରି ନେଇଯିବେ। ଫ୍ରାଏ କରି ନେଇଗଲା ପରେ ସେ ଏବେ ସେଥିରେ ଦେଇଦେବେ ପାଣି। ହଁ ଫ୍ରେଣ୍ଡସ୍, ଏଇଠି ପାଣି ଦେଇଦେଲା ପରେ ତାଙ୍କର ଦେଖନ୍ତୁ କେତେ ସୁନ୍ଦର ହେଇକିରି ଫୁଟି ଯାଇଛି ତରକାରୀଟା। ତ ତରକାରୀ ଫୁଟିଗଲା ପରେ ସେ ତ ଝୋଳ କରିବେନି, ଯେହେତୁ ମୁଁ ଆପଣଙ୍କୁ କହିଥିଲି ସେ ବନାଉଛନ୍ତି ପ୍ରନ୍ ବଟର ମସଲା, ଯେମିତିକି ଢାବା ଷ୍ଟାଇଲର। ତ ସିଏ ଏଇଠି ତାଙ୍କର ଫୁଟିକି ରେଡ଼ି ହେଇଗଲା କରିଟା। ତ ଏବେ ସେ ସେଥିରେ ପକାଇଦେବେ ଧନିଆ ପତ୍ର ଆଉ ଗରମ ମସଲା। ତ ଚିଙ୍ଗୁଡ଼ି ବଟର ମସଲା ବନିକି ରେଡ଼ି ହେଇଗଲା। ଯଦି ଆପଣମାନଙ୍କୁ ହଜବେଣ୍ଡଙ୍କ ରେସିପି ଭଲ ଲାଗୁଛି, ଆପଣମାନେ ଘରେ ବନେଇକି ଖାଆନ୍ତୁ ଆଉ ତାଙ୍କ ପାଇଁ ନିଶ୍ଚିନ୍ତ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ସେୟାର ବି କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଆଉ ଫ୍ରେଣ୍ଡସ୍, ରହୁଛି। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍, ନୂଆ ଭିଡ଼ିଓ ସହିତ। ଆଉ ଘରେ ବନେଇକିରି ଚିଙ୍ଗୁଡ଼ି ବଟର ମସଲା ନିଶ୍ଚିନ୍ତ ଖାଆନ୍ତୁ ରୁଟି ପରଟା ସହିତ ନିହାତି, କି ନାନ୍ ଯଦି ବନେଇକି ଖାଉଛନ୍ତି, ବନେଇକି ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ରହିଲି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହିଲି, bye, good night, take care. Thank you for watching.